गंजाम जिला कुलार स्थित भंज मंडपठारे ओडिशा संगीत नाटक एकाडेमी तरफ भंज जयंती आयोजित होता। ଏହି କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ରଚନା ଆଲୋଚନା କରିଥିଲେ ବିଶିଷ୍ଟ ଭାଷାବିତ ପ୍ରଫୁଲ୍ଲ ମିଶ୍ର ଏବଂ ଭଞ୍ଜ ଗବେଷକ ଅଭିମନ୍ୟୁ ବରାଳ। ସାହିତ୍ୟକମାନେ ଭଞ୍ଜ କିପରି ବିଭିନ୍ନ ଦିଗରେ ଦକ୍ଷତା ହାସଲ କରିଥିଲେ ତାହା ଆହୁରି 1000 ବର୍ଷ ପର୍ଯ୍ୟନ୍ତ ଗବେଷଣା କଲେ ମଧ୍ୟ ସରିବ ନାହିଁ ବୋଲି କହିଥିଲେ। ଉପେନ୍ଦ୍ର ଭଞ୍ଜ ଏହି କୁଲାଡ ମାଟିରେ ଜନ୍ମଗ୍ରହଣ କରିଥିଲେ ବୋଲି ମତ ରଖିଥିଲେ। ତେଣୁ ଘୁମୁସରବାସୀ ଏହିଠାରେ ଆଜକୁ 30 ବର୍ଷ ଧରି ଭଞ୍ଜଙ୍କ ଏହି ଜୟନ୍ତୀ ପାଳନ କରୁଛନ୍ତି ବୋଲି କହିଥିଲେ। ଏହି ଅବସରରେ ଶିକ୍ଷାବିତ କମ୍ବୁପାଣି ସାମନ୍ତ ଭଞ୍ଜଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ ଅତିଥିମାନେ ଦୂରଦର୍ଶନ ଏବଂ ଆକାଶବାଣୀର ପ୍ରଖ୍ୟାତ ପାଲା ଗାୟକ ଖଗେଶ୍ୱର ମହାରଥୀଙ୍କୁ ସମ୍ମାନିତ କରିଥିଲେ। ଭଞ୍ଜଙ୍କ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଆନନ୍ଦ ଅନୁଭବ କରିଥିଲେ। କଳାକାରମାନେ ଭଞ୍ଜଙ୍କ ଚରିତ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। सबुठ बड़ कथा है जो नुआ पिला नुआ नुआ वंशधर जो मैंने आसुच्च सहित भंज को परिचित करेगा। कारण समय जो भाव में बदली जाऊँगी, सभ्यता जो भाव में अग्रगति करुच्ची, नुआ नुआ शिक्षा पद्धति आसूसी, ये सब करने द्वारा गोटे भंज को जानवर गोटे आग्रह पिला भर सृष्टि होता गोटे बड़ उद्देश्य। और द्वितीय कथा हूँ भंज ये जन्म होते 350 वर्ष तले। तेणु तांको नहीं आमर परिचय कुलाडर परिचय सारा विश्व में अच्छी। सारा भारत में कुलाड़ को जब जानते दुईट कथा गोटे हूँ व्याघ्रदेवी आ गोटे हूँ उपेन्द्र भंज। तेणु जहाँपाई आमर परिचय सारा दुनिया रे अच्छी जदि आम मन न पकेबा किए मन पकेबार विभिन्न जगह होता किंतु आम कुलाड़ करवा कुलाड़ लोक जान